ସେ ନବୀନ ପଟ୍ଟନାୟକ ପୁରା ଆକ୍ଟିଭ ହେଇ ବାହାରିଲାଣି। ତାର ସବୁ ଏମ୍ଏଲ୍ଏ ମାନଙ୍କୁ ଆଲର୍ଟ କରିଦେଲାଣି, କେଉଁ କେଉଁ ବିଭାଗରେ କିଏ ତର୍ଜମା କରିବ ଏବଂ ସଜେସନ୍ ଦେବ ଏବଂ ତାକୁ କେମିତି ୱାର୍କ ଆଉଟ୍ ହେବ। ସେ ତାର କଲାଣି। ଗୋଟେ ବଢ଼ିଆ କରିଛି, ସ୍ପୋକ୍ସମ୍ୟାନ୍ ଲିଷ୍ଟ ବଢ଼ିଆ ହେଇଛି। କାଲି ଗୋଟେ କଲାଣି ଏମ୍ଏଲ୍ଏ ମାନଙ୍କୁ। ଫେର ମୁଁ ଶୁଣୁଛି ଆ ଭିତରେ ତାର ସଂଗଠନ କରିବ। ତାର ସୁଦୃଢ଼ ଏଇନା କଂଗ୍ରେସ ଦଳ। ରାହୁଲ ଗାନ୍ଧୀ ହାୱା ସାରା ଭାରତ ବର୍ଷରେ ବ୍ୟାପିଲାଣି। ଅସମ୍ଭବ ପ୍ରକାର ହାୱା ହେଉଛି। ସେ ଯେଉଁଠି ଯାଉଛନ୍ତି, ଲକ୍ଷ ଲକ୍ଷ ଲୋକ ହେଉଛନ୍ତି ଏବଂ 50ଟା ଏମ୍ପିରୁ 100 ଏମ୍ପି ଏଥର ଆଣିଛି ଏବଂ ଇଣ୍ଡିଆ ମେଣ୍ଟ 213 ଆସି ପହଞ୍ଚିଲାଣି। 10ଟା, ଏବେ 14ଟା ବାଇ ଇଲେକ୍ସନ୍ ହେଲା, 10ଟା ଆସିଲାଣି ଇଣ୍ଡିଆନ୍ ମେଣ୍ଟ। ତେଣୁ କଂଗ୍ରେସ ଷ୍ଟ୍ରଙ୍ଗ ହେଇ ଉତ୍ତର ଭାରତରୁ ଆସିଲାଣି ଯେ ପୁରା ଆସିକି ଦକ୍ଷିଣ ଭାରତରେ ଶେଷ ହେଲାଣି। ଖୁବ୍ ବଢ଼ିଆ ହେବ। ତାକୁ ଦେଖି କଂଗ୍ରେସ ଦଳ, ଓଡ଼ିଶା କଂଗ୍ରେସ ଦଳ ମଧ୍ୟ ବାରମ୍ବାର ମିଟିଂ କଲେଣି। ପରଦିନ ଧନ୍ୟବାଦ ଦେବି ଶରଦ ପଟ୍ଟନାୟକଙ୍କୁ, କଂଗ୍ରେସ ଅଫିସ ଆସି ତର୍ଜମା କରିଛନ୍ତି। ଏଇ ଯେଉଁ ଆମର ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଖୋଲା ଉପରେ ମଧ୍ୟ କୋଶ୍ଚିନ୍ କରିଛନ୍ତି, ଦରଦାମ ଉପରେ କରିଛନ୍ତି। କାଲି ସେ 30ଟା ଜିଲ୍ଲାର ସଭାପତିମାନଙ୍କୁ ଡାକି କଂଗ୍ରେସ କାହିଁକି ଦୁର୍ବଳ ହେଲା, କେଉଁଠି ୱିକ୍ ହେଲା, କ'ଣ ହେଲା, ସମୀକ୍ଷା କରିଛନ୍ତି ଏବଂ ସୁଦୃଢ଼ କେମିତି ହେବ ତା ପାଇଁ ଆୟୋଜନ କରୁଛନ୍ତି। ଆମର ପିଲାମାନେ ମଧ୍ୟ ଜୋରସୋରରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଲାଗିଗଲେଣି। ଖୁବ୍ ଭଲ ହେବ କଂଗ୍ରେସ।